ମୋର ବୟସ ହେଇଥାଏ ପ୍ରାୟ 9ରୁ 10 ବର୍ଷ। ତ ସେଇ ଦିନଠୁ 33 ବର୍ଷର କାହାଣୀ ଆପଣମାନଙ୍କୁ ଶୁଣଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ସବୁ ଅପଲୋଡ଼ କରିବି ମୋର ନୂଆ ଭିଡ଼ିଓ, ସବୁ ଦେଖନ୍ତୁ ଆପଣମାନେ ସମ୍ପୂର୍ଣ୍ଣ। ତ ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା। ତ ସେତେବେଳେ ବୟସ ପ୍ରାୟ ମୋର 9ରୁ 10 ବର୍ଷ। ସାହିର ଜଣେ ନାନୀ, ମୁଁ ଆଉ ଜଣେ ମିଶିକି ଖେଳୁଥାଉ। ସେଇ ଭିତରୁ ଜଣେ ନାନୀ କିଛି ଭୁଲ କରିଦେଇଥିଲା। ତ ସେଇ କଥା ମୁଁ ଜାଣିଥିଲି। ମୋ ସେତେବେଳେ ବୁଦ୍ଧି ହେଇନଥିଲା। ମୁଁ ସେଇ କଥାକୁ ଆଉ ଜଣଙ୍କ ଆଗରେ କହିଦେଉଥିଲି। କିନ୍ତୁ ସେ ପାଖରେ ତା ସାନ ଭାଇ ଥିଲା। ସିଏ ସବୁ ଶୁଣିପାରିଲା। ତା ଭୁଲ କଥା ବିଷୟରେ ଯାଇ ତାଙ୍କ ପରିବାରକୁ କହିଲା। ତ ସେ କ'ଣ ଭୁଲ କରିଥିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବି। ନିଶ୍ଚିତ ଭାବରେ ମୋର ସବୁ ଭିଡ଼ିଓ ଦେଖିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ସେ ଭାଇ ଯାଇକି ତାଙ୍କ ପରିବାରରେ କହିଲା। ତାଙ୍କ ପରିବାର ଲୋକ ତାପରେ ସେଇ ଦିନଠୁ ଭାବିଲେ, ଇଏ ଆମ ଝିଅକୁ ଏମିତି କହୁଛି, ଏ ତାକୁ ବର୍ବାଦ କରିବା। ତ ସେଇ ଦିନଠୁ ତାଙ୍କର ପ୍ଲାନିଂ ରହିଲା ମୋତେ ବର୍ବାଦ କରିବା ପାଇଁ। ତ କୋଉ ଷ୍ଟାଇଲରେ ବର୍ବାଦ କଲେ, ଆପଣମାନଙ୍କୁ ନିଶ୍ଚୟ ଭାବରେ କହୁଛି। ସେ ନାନୀର ଦୁଇ ଭାଇ, ଜଣେ ବଡ଼ ଭାଇ ଆଉ ତା ଜଣେ ତାଠୁ ସାନ ଭାଇ, ସେମାନେ ପ୍ଲାନ୍ କଲେ ତାକୁ କେମିତି ବର୍ବାଦ କରିବା। ତ କେମିତି ବର୍ବାଦ କଲେ? ପ୍ରଥମେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଜଣେଇଲେ ଆଉ ମନେ ମନେ ପୁରା ବିଗ୍ ପ୍ଲାନ୍ କଲେ, ମାନେ ବଡ଼ ପ୍ଲାନ୍ କଲେ ଯେ ତାକୁ କିଛି ନାହିଁ, ହାତରେ ନାହିଁ, ଭାତରେ ମାରିବ। ତାଙ୍କର ପ୍ଲାନ୍ ସେଇଆ। ତ ଦେଖନ୍ତୁ, ପ୍ରତ୍ୟେକ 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 ଯିଏ ସବୁ ଇଏ କରିଛନ୍ତି, ସମସ୍ତଙ୍କ ନାଁ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଉଛି। ତ ସେଇ ଦୁଇ ଭଉଣୀର ଯେତେ ସବୁ ସାଙ୍ଗ, ସେମାନେ ବି ମୋତେ ତାଙ୍କ ଷ୍ଟାଇଲର ଟର୍ଚର କରୁଥିଲେ। ମୁଁ ଜାଣିପାରୁନଥିଲି କି ଏମାନେ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି। ତ ଛୋଟ ଥିଲି, ମୁଁ ଭାବିଲି ଏମାନେ ତ କିଛି କରିବେ ନାହିଁ। ଛୋଟ ଥିଲି, କହୁ କହୁ କହିଦେଲି। କିନ୍ତୁ ସେମାନେ ସେଇ କଥାକୁ ଜମା ଭୁଲି ପାରିଲେନି ଆଜି ତକ। ଶେଷରେ ତାଙ୍କ ଅସଲ ରୂପ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ତ ସେ ନାନୀର ସାଙ୍ଗମାନେ ମୋ ପଛରେ ପଡ଼ିଛନ୍ତି ବୋଲି ମୁଁ କେମିତି ଜାଣିଲି, ଆପଣମାନଙ୍କୁ ଶୁଣଉଛି। ଆମ ଗାଁକୁ ଜଣେ ଝିଅ ଆସିକି ରହୁଥିଲା। ତ ତାକୁ ଶିଖେଇଥିଲେ। କ'ଣ ଶିଖେଇଥିଲେ, ଶୁଣନ୍ତୁ। ସେ ଝିଅ କାହା ଘରେ ରହୁଥିଲା, କାହା ସହିତ ସାଙ୍ଗ ହେଉଥିଲା, ଆପଣମାନଙ୍କୁ ସବୁ କହିବି। ମୋର ସବୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ସେ ଝିଅକୁ କ'ଣ ଶିଖେଇଲେ? ଯା, ତିଲୁକୁ ଗୋଲାପ ଫୁଲଟେ ଦେ, ସେ ପ୍ରକୃତରେ ରଖୁଛି କି ନାହିଁ। ତ ମୁଁ ସେଇ ଫୁଲକୁ ରଖିଲି। ମୁଁ ପ୍ରକୃତରେ ଜାଣିନଥିଲି ଏମାନେ ପ୍ଲାନିଂରେ ସେ ଝିଅକୁ ମୋ ପାଖକୁ ପଠେଇଛନ୍ତି ବୋଲି। ତାପରେ ମୁଁ ଭାବିଲି, ଇଏ ତ ମୋ ନାନୀମାନଙ୍କ ସାଙ୍ଗରେ ସବୁ ସାଙ୍ଗ ହେଉଛି, ଇଏ ଏମିତି କାହିଁକି କହିଲା? ତ ସେଇଠୁ ଜାଣିପାରିଲି ଯେ ମୋତେ କିଛି ପ୍ଲାନ୍ କରାହେଉଛି। ମୋତେ କୌଣସି ନା କୌଣସି ପ୍ରକାରେ ମାନେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ମୁଁ ସେମାନଙ୍କୁ ବିଶ୍ୱାସ କରୁଥିଲି, ଭରସା କରୁଥିଲି। ମୁଁ ଜାଣିନଥିଲି ଯେ ସେମାନେ ମୋ ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଛନ୍ତି ବୋଲି। ତ ଏମାନେ ସବୁ ନାନୀ, ସବୁ ଭାଇ, ସବୁ ବଡ଼ୁ, ବଡ଼ ମା, ଏମାନେ କେବେ ଗୋଟେ ସାହି ଛୁଆର ଅମଙ୍ଗଳ ଚିନ୍ତା କରିବେ ନାହିଁ। କିନ୍ତୁ ମୁଁ ପ୍ରକୃତ କଥା ଯେତେବେଳେ ଜାଣିଲି, ଏମାନେ ସବୁ ମିଶିକି ମୋ ଅମଙ୍ଗଳ ଚିନ୍ତା କରୁଥିଲେ। ଯେତେବେଳେ ମୁଁ ଛୋଟ ଥିଲି, ମୋର ବୟସ ଛୋଟ ଥିଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏମାନେ ସବୁ ମୋତେ କ'ଣ ଶିଖଉଥିଲେ ଜାଣିଛନ୍ତି? କେଉଁ ଝିଅକୁ ନେଇକିରି ଲେଟର୍ ଦେ ଆଉ ମୋ କଥା ଯାଇକିରି ତାକୁ କହିଦେ। କେଉଁ ଝିଅ ସହିତ ଦେଖା କରିବାର ଅଛି, ମୋତେ ନେଇକି ଯାଉଥିଲେ। ତ ଏଇସବୁ କାମ ମୋତେ କ'ଣ ପାଇଁ କରୁଥିଲେ ଜାଣିଛନ୍ତି? ପ୍ରକୃତରେ ଇଏ ବି ଏଇ ଲାଇନରେ ଯାଉ, ଧୀରେ ଧୀରେ ଏଇ ଲାଇନରେ ଯାଉ, ଧୀରେ ଧୀରେ ଏତାକୁ ବର୍ବାଦ କରିବା। ଆପଣମାନେ ତ ଜାଣିଥିବେ, ଗୋଟେ ଛୁଆକୁ ଯେମିତି ଶିକ୍ଷା ଦିଆଯାଏ, ସେ ସେଇ ଶିକ୍ଷାକୁ ଗ୍ରହଣ କରେ। ତ ଏମାନେ ପ୍ରଥମରୁ ମୋତେ ଏମିତି ଶିକ୍ଷା ଦେଇ ଚାଲୁଥିଲେ, ଯେମିତି ଇଏ ଏମିତି ବନେ, ଯେମିତି ସେମାନେ ଚାହୁଁଛନ୍ତି। ମୋତେ ବର୍ବାଦ କରିବା ପାଇଁ ଆଉ ଜଣେ ପ୍ରାଣପଣେ ଚେଷ୍ଟା କରିଥିଲା। ସିଏ କିଏ ଜାଣିଛନ୍ତି? ମୋ ମାଉସୀ। ତ ଏଇ ଗୋଟେ ଭିଡ଼ିଓରେ ଯଦି ସବୁ କଥା ଆପଣମାନଙ୍କୁ ସେୟାର କରିବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇବି। ଆପଣମାନଙ୍କୁ ଅନୁରୋଧ। ଏବେ ମୁଁ ଆସିଛି ଆମ ଗାଁ ଚତେରୀ। ଚତେରୀର ନାଁ ବଡ଼ ଚତେରୀ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମୋର ଝିଅ ଦେଖା କଥା, ମୋର ବାହାଘର ପାଇଁ ଝିଅ ଦେଖା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କହିବି। ତ ମୋ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଦେଖିଥିବେ, ସେମାନେ କେମିତି ଡାଇଲଗ୍ ମାରନ୍ତି, ଭେରାଇଟି ଡାଇଲଗ୍। ସେଇ ଡାଇଲଗ୍ ନେଇକି ଗୋଟେ ଗୋଟେ ଭିଡ଼ିଓ ବନେଇବି, ନହେଲେ ପ୍ରକୃତ କାରଣ ସେ ଡାଇଲଗ୍ର ଆପଣମାନେ ଜାଣିପାରିବେ। ସେମାନେ କୁହନ୍ତି, ଇଏ ତ କ୍ରିକେଟ ଭଲ ଖେଳୁଥିଲା, ଏଥର କ'ଣ ହେଲା ଯେ ଖେଳି ପାରୁନି? ତ ଏବେ ବି ମୁଁ କହୁଛି, ଏବେ ବି ମୋତେ ମ୍ୟାଚ୍ରେ ଚାନ୍ସ ଦିଅ, 10 ଓଭରରେ ହାଫ୍ ସେଞ୍ଚୁରୀ ନିଶ୍ଚୟ ମାରିକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ଆମ ଗାଁର ବଡ଼ ଚତେରୀ, ଯେଉଁ ଚତେରୀ କି ବହୁତ ଲୋକମାନଙ୍କୁ ସାହାଯ୍ୟ କରେ। ଏଇ ଦେଖିପାରୁଥିବେ ଚତେରୀ ପାଖର ଦୃଶ୍ୟ, ବିଲର ଦୃଶ୍ୟ। ଆଉ ଗୋଟେ ଚତେରୀ ବି ଅଛି, ଏଇଠୁ ହବ 150 ମିଟର। ଏଇ ଦେଖ ବିଲର ଦୃଶ୍ୟ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମର ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, କାହିଁକି ନା ସେମାନଙ୍କ ବିଷୟରେ ଜାଣିବା ପାଇଁ ମୋତେ 33 ବର୍ଷ ଲାଗିଗଲା। ତ ସେଥିପାଇଁ ମୋର ସବୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କେଉଁମାନେ ଥିଲେ। ସମସ୍ତଙ୍କ ନାଁ କହିବି, ଦେଖିବେ ସେମାନଙ୍କ ନାଁ ଶୁଣି ଆପଣମାନେ ବି ବିଶ୍ୱାସ କରିବେ ନାହିଁ କି ଏମାନେ ସେଇ କାମ କରୁଥିଲେ ବୋଲି। ଆଉ ଏମାନେ ସବୁ କାହିଁକି ମୋତେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣମାନଙ୍କୁ ମୁଁ ନିଶ୍ଚୟ ସ୍ପେଶାଲ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି, ନହେଲେ ଆପଣ କିଛି ବି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି।